ଅନୁକୁଣ୍ଡା ଗ୍ରାମରେ ଏକ ଧାନ ଗଦାରେ ଲାଗିଲା ନିଆଁ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ 5 ମାଇଲ ନିକଟ ଅନୁକୁଣ୍ଡା ଗ୍ରାମଠାରେ ମୁଦୁଲା ଜଗାରାମଙ୍କ ଧାନ ଗଦାରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। କୌଣସି କାରଣରୁ ଖଳାରେ ଥିବା ଧାନ ଗଦାରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ପାଳାଖେମୁଣ୍ଡି ଅଗ୍ନିଶମ ବାହିନୀକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ଯବାନମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ 2 ଏକରର ଫସଲ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଥିବା ବେଳେ ପ୍ରଶାସନିକ ଆକଳନ ପରେ ସଠିକ୍ ସୂଚନା ମିଳିପାରିବ ବୋଲି କିଛି ଲୋକଙ୍କଠାରୁ ଶୁଣିବାକୁ ମିଳିଛି।